ଗ୍ରୀଷ୍ମ ଋତୁ ଚାଲିଥିବାରୁ ଚାରିଆଡ଼େ ପ୍ରବଳ ଖରା ହେଉଥାଏ। ସବୁ ନଦୀ ନାଳ ପୋଖରୀରୁ ପାଣି ସବୁ ଶୁଖି ଯାଇଥାଏ। ଦିନେ ଗୋଟିଏ କାଉ ଆକାଶରେ ଘୂରି ବୁଲୁ ବୁଲୁ ତାକୁ ପ୍ରବଳ ଶୋଷ ଲାଗିଥାଏ। ଆଉ ସେ ପାଣି ପିଇବା ପାଇଁ ଚାରିଆଡ଼େ ଘୂରି ବୁଲେ, ହେଲେ କେଉଁଠାରେ ବି ତାକୁ ପାଣି ମିଳୁନଥାଏ, କାରଣ ଚାରିଆଡ଼େ ପାଣି ଶୁଖି ଯାଇଥାଏ। ଶେଷରେ କାଉଟି ଭାବିଲା, ମୁଁ ଯଦି ଆଜି ପାଣି ନ ପିଇବି ତାହେଲେ ମୋ ଜୀବନ ଚାଲିଯିବ। ତାପରେ ସେ ପାଣି ପିଇବା ପାଇଁ ପ୍ରାଣ ବିକଳରେ ଘୂରି ବୁଲିଲା। ଅନେକ ସମୟ ଖୋଜିବା ପରେ ସିଏ ଗୋଟିଏ ମାଟିର ମାଠିଆଟିଏ ଦେଖିଲା। କାଉଟି ଭାବିଲା, ଏଥର ମୋର ଶୋଷ ମେଣ୍ଟିଯିବ। କିନ୍ତୁ ସେ ମାଠିଆ ପାଖକୁ ଯାଇ ଦେଖିଲା ବେଳକୁ ମାଠିଆରେ କମ ପାଣି ଥାଏ, ଆଉ ତା ଥଣ୍ଟ ପାଉନଥାଏ ପାଣି ପିଇବାକୁ। ତାପରେ ତା ମୁଣ୍ଡକୁ ଗୋଟିଏ ଭଲ ବୁଦ୍ଧି ଆସିଲା। ସେ ଦେଖିଲା ମାଠିଆ ପାଖରେ ଛୋଟ ଛୋଟ ଗୁଡ଼ି ଗୁଡ଼ାଏ ପଡ଼ିଛି। କାଉଟି ତା ଥଣ୍ଟରେ ସବୁ ଗୁଡ଼ି ଯାକ ନେଇ ସେଇ ପାଣି ମାଠିଆ ଭିତରେ ପକାଇଲା। ଗୁଡ଼ି ସବୁ ପଡ଼ିବା ପରେ ମାଠିଆର ପାଣି ଟିକକ ଉପରକୁ ଆସିଲା। କାଉଟି ଆନନ୍ଦରେ ପାଣି ପିଇଲା ଏବଂ ପୁଣି ଖୁସିରେ ଉଡ଼ିଗଲା। ଏଥିରୁ ଆମକୁ ଏହା ଶିକ୍ଷା ମିଳେ, ବୁଦ୍ଧି ଓ ଧୈର୍ଯ୍ୟ ଥିଲେ କଠିନରୁ କଠିନ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ।